ଦେଖା ଗୁଗୁଲ୍ କ'ଣ କରୁଛି ବସିକି, ଏକାଟିଆ ଏକାଟିଆ ବସିକି କ'ଣ କରୁଛି? କ'ଣ କରୁଛୁ? କ'ଣ କରୁଛୁ? ବଢ଼ିଆ ହେଇଛି ତ, ସେଠି ଗୋଟେ ସେଠି ଗୋଟେ ଆଣିଛି, ଇଆଡ଼କୁ ଆଣିକି କର, ସବୁ ମଝିରେ ଆଣିକି କର, ସବୁ ପୁଣି ସେଇ ଖଟ ତଳେ ପଶିଯିବ, ଇଆଡ଼େ ସେ ପଡ଼ିଯିବ, ଆଣୁଥିବ ମଝିରେ ରଖ। ଆରେ ଆମ ଗୁଗୁଲ୍ ଏବେ ପିରାମିଡ଼ କରିବ, ଗୁ ଆଉ ଟିକେ ବଡ଼ ଟିକେ କରେ, ନା ନା ହବ ଚଳିବ, ହଁ ଏତିକି କର, ଆଉ ଗୋଟେ ରଖନ୍ତୁ ସେଇଠି, ସେଇ ସେଇ ସେ ମଝିରେ ରଖ, ହଁ ସେ ମଝିରେ ରଖ, ହଁ ବାସ୍ ହେଲା, ଏବେ ତାପରେ ରଖ ଆଉ, ହଁ ଧୀରେ ସେ ରଖ, ପଡ଼ିଯିବ ନହେଲେ, ନା ଆଉ ବୋଧେ ଗ୍ଲାସ୍ ହବନି, ଅଧା ରହିଯିବ ତ ପିରାମିଡ଼ଟା ମୋତେ ଲାଗୁଛି। ହବ ନା ହବନି, ହଁ ହେଇଯିବ, ଧୀରେ ସେ ରଖ ନହେଲେ ପଡ଼ିଯିବ, ଧୀରେ ସେ ହବନି, ଇଏ ଗୋଟେ ତୋର ପିରାମିଡ଼ ପାଖରେ ପାଖରେ ରଖୁନୁ, ଲଗେଇ ଲଗେଇ ରଖ, ଏତେ ଛାଡ଼ିକି ରଖ ନା, ହଁ ଗୋଟେ ଦରକାର ଗ୍ଲାସ୍, ନାଇଁ ଆଉ ଗୋଟେ, ଆଉ ଗୋଟେ ହେଲେ ଗ୍ଲାସ୍ ପିରାମିଡ଼ ହବ, ଗଲା ଇନକମ୍ପ୍ଲିଟ୍ ହେଇଗଲା, ଗଲା ଆଉ ଗୋଟେ ଗ୍ଲାସ୍ ନାହିଁ, ଆଉ ଭାଙ୍ଗିକି କର, ଛୋଟଟେ କର, ଗଲା ଗୋଟେ ହେଲେ କମ୍ପ୍ଲିଟ୍ ହେଇଯାଆନ୍ତା, ଏଇଠି ଗୋଟେ ହେଲେ କମ୍ପ୍ଲିଟ୍ ହବ, ଭାଙ୍ଗିଦେ ଆଉ କମେଇ କର, ଭାଙ୍ଗିଦେ ଏମିତି ଭାଙ୍ଗିଦେ, ଏମିତି କରିଦେ ଭାଙ୍ଗି ଯାଇଥାନ୍ତା, ଦେ କମେଇ କର, ପାଞ୍ଚଟାରେ କର, କାଉଣ୍ଟ କରି ଫାଇଭଟାରେ କର, ପ୍ୟାଡ଼କୁ ଆଣେ, କ'ଣ ଖଟ କ'ଣ ନେଉଛୁ, ଆମର ପିରାମିଡ଼ କରୁଛି ଏତେ ଦୁଷ୍ଟ ଗୋଟେ, ଏଇ ସାଇଜ୍ କରି ରଖେ, ଗୋଟେ ଆଗକୁ ଗୋଟେ ପଛକୁ, ବାସ୍ ଏବେ ପିରାମିଡ଼ କମ୍ପ୍ଲିଟ୍ ହେଇଯିବ, ଏବେ ମୋ ଝିଅର ପୁରା ପିରାମିଡ଼ କମ୍ପ୍ଲିଟ୍ ହେଇଯିବ, ନା ନା ୱା ଏବେ ହେଲା ପିରାମିଡ଼ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିଲ ଆଉ ବଡ଼ଟେ କଲେ ଗ୍ଲାସ୍ ନାହିଁ, ଗୋଟେ ସର୍ଟ ପଡ଼ୁଛି, ହବନି ଜାନ, ଗୋଟେ ସର୍ଟେସ୍ ପଡ଼ୁଛି, ହବନି ବଡ଼ଟେ କଲେ ହବନି, କାଇଁ କରୁଛୁ, ଦେଖେ ଆଉ ଗୋଟେ ଗ୍ଲାସ୍ ଦରକାର, ହଉନି ଦେଖ ପିରାମିଡ଼ ହେଇଗଲା, ହଉ।